ଫେରିବ ମୋତି ମୋତି ପାଇଁ ଆଉ ଯିବାକୁ ପଡ଼ିବନି ବେଳାଭୂମି ସିମେଣ୍ଟ କୁଣ୍ଡରେ ଶାମୁକା ଚାଷ କରି ସହଜ ହେଉଛି ମୁକ୍ତା ଆମଦାନୀ ୟୁଟ୍ୟୁବରୁ ଏଭଳି ଭିଡିଓ ଦେଖିବା ପରେ କୁଣ୍ଡରେ ଶାମୁକା ପାଳନ ଓ ମୋତି ଉତ୍ପାଦନ ଦିଗରେ ଇଚ୍ଛା ପ୍ରକାଶ କରିଥିଲେ ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ବଡ଼ମାଲ ପଞ୍ଚାୟତର ରମେଶ ମାଝି ରମେଶ ଏଭଳି ବୃତ୍ତିରେ ନିଜେ ଏକାକୀ ନ ରହି ଗାଁରେ ଥିବା ମା ଟିକିରା ଗୋସାଇଁ ସ୍ୱୟଂ ସହାୟକ ଦଳର ସଦସ୍ୟମାନଙ୍କୁ ଯୋଡ଼ିଥିଲେ ସେମାନଙ୍କୁ କୌଶଳ ଶିଖାଇବା ପରେ ସାମୂହିକ ପ୍ରୟାସରେ ଘର ଅଗଣାରେ ଆରମ୍ଭ ହେଉଛି ମଧୁର ଜଳରେ ଶାମୁକା ପାଳନ ଓ ମୋତି ଉତ୍ପାଦନ ବ୍ୟବସାୟ ମୁଁ ପ୍ରଥମେ ୟୁଟ୍ୟୁବରେ ବହୁତ ଗୁଡ଼ିଏ ଭିଡ଼ିଓ ଦେଖିଲି ସେ ଭିଡ଼ିଓ ଗୁଡ଼ାଏ ଦେଖିଲା ପରେ ମୁଁ ଟିକିଏ ମନଟା ମୋର ଉତ୍ଫୁଲ୍ଲିତ ହେଲା 15-18 ମାସର ପ୍ରୋଜେକ୍ଟ 18 ମାସ ପରେ ମେଚୁରିଟି ହେବା ମେଚୁରିଟି ହେଲା ପରେ ତା ହାରଭେଷ୍ଟିଂ କରିକି ମାର୍କେଟିଂ ଲାଗି ପ୍ରସ୍ତୁତ କରାଯିବା ଏମିତି ହିସାବରେ କହିବେ ଖାଦ୍ୟଟା 3 ଦିନରେ ତିଆରି ହେଉଛି କେମିତି ତିଆରି ହେବା କାଣା ହେବା ତାଙ୍କୁ ସବୁ ବତାବାକୁ ପଡ଼ୁଛି ସେ ବତାଇଲେ ଆସ୍ତେ ଆସ୍ତେ ସେଇଟା ଜାଣି ପକାଉଛନ୍ ଆସ୍ତେ ଆସ୍ତେ ସେ ନିହାତି 3 ମାସରେ କେତେ ଶିଖିବେ ଯେତିକି ଶିଖିବା କଥା ଶିଖି ଯାଉଛନ୍ ଆମେ 2 ଦିନ ଲୋକ 3 ଦିନ ଲୋକ ପାଲି କରିଛୁ ବୋଲେ ଆସିକିରି ସଫା କରୁଛୁଁ ଆର୍ ପାଣି କାଞ୍ଜି ବି ଦିଆଦି କରୁଛୁଁ ଆର୍ ଯେନ୍ଦିନ ଖାଦ୍ୟ ଦେବାର କଥା ସେଦିନ ଖାଦ୍ୟ ବି ଦେସୁ ଘର ଅଗଣାରେ ମୁକ୍ତ ଆମଦାନୀ ପାଇଁ ତିଆରି ହୋଇଛି କୁଣ୍ଡ କୁଣ୍ଡରେ ଜଳ ପୂର୍ଣ୍ଣ କରି ପ୍ଲାଷ୍ଟିକ ଟ୍ରେରେ ଛଡ଼ାଯାଇଛି ଶାମୁକା କୁଣ୍ଡରେ ଅକ୍ସିଜେନ୍ ଉତ୍ତାପ ଓ ଆଦ୍ରତା ସନ୍ତୁଳିତ ହୋଇ ରହିବା ପାଇଁ ଆବଶ୍ୟକୀୟ ବ୍ୟବସ୍ଥା କରାଯାଇଛି ଶାମୁକାମାନଙ୍କ ପାଇଁ ବାଦାମ ପିଡ଼ିଆ ରାଶି ପିଡ଼ିଆ ଓ ଗୁଡ଼ ମିଶାଇ କରାଯାଉଛି ସ୍ୱତନ୍ତ୍ର ପ୍ରକାରର ଖାଦ୍ୟ ଦଳର ସଦସ୍ୟମାନେ 2-3 ଜଣ ଲେଖାଏଁ ପାଳି କରି ଶାମୁକାଗୁଡ଼ିକର ଦେଖାରେଖା କରୁଛନ୍ତି ଶାମୁକାରେ ଲାଗୁଥିବା ଶିଉଳିଗୁଡ଼ିକ ସଫା କରିଦେବା ସହିତ ମରିଯାଇଥିବା ଶାମୁକାକୁ ବାହାର କରିଦେଉଛନ୍ତି ବିଗତ 3 ମାସ ହେଲା ଆରମ୍ଭ ହୋଇଛି ଏଭଳି ପ୍ରୟାସ 18 ମାସ ମଧ୍ୟରେ ଶାମୁକାଗୁଡ଼ିକରୁ କରିହେବ ମୋତି ଅମଳ ଏଭଳି ପ୍ରୟାସ ରେଢ଼ାଖୋଲ ବ୍ଲକରେ ପ୍ରଥମ ରେଢ଼ାଖୋଲ ଉପଖଣ୍ଡରେ ଏଇଟା ପ୍ରଥମ ଥର ପାଇଁ ଚାଷ ହେଉଛି ମୁକ୍ତା ଚାଷ ଆଉ ସେ ନିଜସ୍ୱ ଉଦ୍ୟମରେ କିଛି ମହିଳାମାନଙ୍କୁ ନିୟୋଜିତ କରିଛନ୍ SHG ମହିଳାମାନଙ୍କୁ ଆଉ ଗୋଟେ ସ୍ୱାବଲମ୍ବୀ ହେବା ପାଇଁ ଗୋଟେ ପଦକ୍ଷେପ ନେଇଛନ୍ ପ୍ରଯୁକ୍ତି ସହିତ ତାଳ ଦେଇ ବଦଳିବାରେ ଲାଗିଛି ଜୀବିକାର ପରିସର ୟୁଟ୍ୟୁବରୁ ଏଭଳି କୌଶଳ ରେଢ଼ାଖୋଲ ମାଟିକୁ ଓହ୍ଲାଇଛି ସଫଳ ହେଲେ ଅଧିକ ଚାଷୀ ନିଶ୍ଚୟ ଏହାକୁ ଗ୍ରହଣ କରିବେ ରେଢ଼ାଖୋଲରୁ ଶଙ୍କର ପୃଷ୍ଟି ଅର୍ଗସ୍ ନ୍ୟୁଜ୍